ବର୍ତ୍ତମାନ ସାରା ଓଡ଼ିଶାରେ ସୁଭଦ୍ରା ଯୋଜନାକୁ ନେଇ ବହୁତ ଚର୍ଚ୍ଚିତ ହେଉଛି। କାହିଁକି କାହାର ସୁଭଦ୍ରା ଯୋଜନାର ପଇସାଟି ପଡ଼ିଲେ କାହାର ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପଡ଼ିନାହିଁ। ଯଦି ବି ଆପଣଙ୍କ ସୁଭଦ୍ରା ଯୋଜନାର ଆପଣଙ୍କ ନାଁରେ ଲିଷ୍ଟଟି ଅଛି ଏବଂ ଆପଣଙ୍କ ସୁଭଦ୍ରା ଯୋଜନା ଆପଣଙ୍କ ସବୁ ପ୍ରମାଣପତ୍ର ଠିକ୍ ଅଛି, ତଥାପି ଆପଣଙ୍କର ସୁଭଦ୍ରା ଯୋଜନା କିଛି ଲୋକଙ୍କର ପଡ଼ିନାହିଁ। କିଛି ଲୋକ କହୁଛନ୍ତି ଆମର ସବୁ ଡକ୍ୟୁମେଣ୍ଟ ପତ୍ର ଠିକ୍ ଅଛି, ହେଲେ ଏପର୍ଯ୍ୟନ୍ତ ଆମର ସୁଭଦ୍ରା ଯୋଜନାର ପଇସା ପ୍ରଥମ କିସ୍ତିର ଏପର୍ଯ୍ୟନ୍ତ ପଡ଼ିନାହିଁ କାହିଁକି? ୟୁଟ୍ୟୁବରେ ମଧ୍ୟ କିଛି ଭିଡ଼ିଓ ଦେଖିବା ପାଇଁ ମିଳୁଛି ଯେଉଁମାନଙ୍କର ରାସନ କାର୍ଡଟି ନାହିଁ ସେମାନଙ୍କ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ପଇସାଟି ପଡ଼ିନାହିଁ ଏବଂ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଷ୍ଟାଟସ୍ ଶୋ କରୁଛି ବୋଲି ମଧ୍ୟ ସୂଚନା ମିଳିଅଛି। ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ରହିବନି, ଯଥା ଆପଣଙ୍କ ମନ ଆଉ ପ୍ରଶ୍ନ ରହିବନି, ଆପଣ କ୍ଲିୟର ହେଇଯିବେ। এই ভিডিওটি ଦେଖିଲା ପରେ ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ହିଁ ନାହିଁ। ତାପୂର୍ବରୁ ଆପଣଙ୍କୁ ମାତ୍ର ଛୋଟିଆ ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଇ ଦେଖିବେ, ଯାହାଦ୍ୱାରା ଆପଣ ବୁଝିପାରିବେ। ଅଧା ଜ୍ଞାନ ନେଇକି ଆପଣମାନେ କ'ଣ କରିବେ, ଅଧା ଜ୍ଞାନ ଅତି ଭୟଙ୍କର ହୋଇଥାଏ। ସେହିପରି ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଇ ଦେଖିବେ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓକୁ ସାଙ୍ଗସାଥି ଦ୍ୱାରା ସେୟାର କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେବା ଦ୍ୱାରା ସେମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଚାଲନ୍ତୁ ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ଆପଣମାନେ ଜାଣିଛନ୍ତି ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା 17 ସେପ୍ଟେମ୍ବରରେ ପ୍ରଥମ କିସ୍ତିର ଟଙ୍କା ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ପ୍ରଥମ କିସ୍ତିର ଟଙ୍କା ମିଳିଥିଲା। ସୁଭଦ୍ରା ଯୋଜନାରେ ମୋଟ ଆବେଦନ କରାଯାଇଥିବା ଲୋକ ସଂଖ୍ୟା ହେଉଛି 1,04,00,000 ଲୋକ ଆବେଦନ କରିଥିଲେ। ସେଥିମଧ୍ୟରୁ 80,96,000 ଲୋକଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ମିଳିଅଛି। ସାଧାରଣ କଥାରେ ଦେଖିବାକୁ ଗଲେ ଆହୁରି ମଧ୍ୟ 24ରୁ 25 ଲକ୍ଷ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି। କିଛି ଲୋକ କହୁଛନ୍ତି କି ଆମର ଷ୍ଟାଟସଟି ବର୍ତ୍ତମାନ ଏପ୍ରୁଭ୍ ଦେଖୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଇସାଟି ଆମକୁ ମିଳିନାହିଁ। କ'ଣ ପାଇଁ? ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ସେମାନେ ବର୍ତ୍ତମାନ ଷ୍ଟାଟସଟି କିନ୍ତୁ ଏପ୍ରୁଭ୍ ଦେଖାଉଛି, ବର୍ତ୍ତମାନ ସେମାନଙ୍କ ଡିପିଟି କିମ୍ବା ସେମାନଙ୍କ ଆଧାର ସିଟ୍ରେ ବର୍ତ୍ତମାନ ପ୍ରୋବ୍ଲେମ୍ ଥିବା, ସେଥିପାଇଁ ପଇସାଟି ମିଳିନାହିଁ। କିଛି ଲୋକଙ୍କର ଏପର୍ଯ୍ୟନ୍ତ ଆବେଦନ କରିଥିବା ଷ୍ଟାଟସଟି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଦେଖାଉଛି। ସେମାନେ କହୁଛନ୍ତି ବର୍ତ୍ତମାନ ସେହି ଷ୍ଟାଟସଟି କେବେ ଏପ୍ରୁଭ୍ ହେବ ଏବଂ ଆମକୁ କେବେ ଟଙ୍କାଟି ମିଳିପାରିବ। ବର୍ତ୍ତମାନ କହିବାକୁ ଗଲେ ଯେଉଁମାନଙ୍କର ରେସନ କାର୍ଡ ନାହିଁ କିମ୍ବା ଯେଉଁମାନଙ୍କର ରାସନ କାର୍ଡରେ ନାମ ନାହିଁ ସେହିମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଦେଖାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନଙ୍କୁ 21 ବର୍ଷ ହେବ ସେହିମାନଙ୍କର ପଇସାଟି ବର୍ତ୍ତମାନ ମିଳିବ। ବର୍ତ୍ତମାନ ଏପର୍ଯ୍ୟନ୍ତ ରେସନ କାର୍ଡରେ ଏହି ପାଶରେ ପଇସାଟି ଭେରିଫିକେସନ୍ କରାଯାଉଛି, ସେଥିପାଇଁ ବର୍ତ୍ତମାନ ସୁଭଦ୍ରା ଯୋଜନାର ପଇସାଟି ମିଳିନାହିଁ ବୋଲି ମଧ୍ୟ ସୂଚନା ରହିଛି। ଏବଂ ଯେଉଁମାନେ ଭାବୁଛନ୍ତି ଯେ ଆମର ଷ୍ଟାଟସଟି ବର୍ତ୍ତମାନ ସବୁ ଠିକ୍ ଅଛି ଏବଂ ଆମକୁ ଏପର୍ଯ୍ୟନ୍ତ କାହିଁକି ପଇସାଟି ମିଳିନାହିଁ, ସେମାନଙ୍କୁ କହିବା ପାଇଁ ଚାହିଁବି ବର୍ତ୍ତମାନ ଆପଣଙ୍କ କିଛି ନା କିଛି ପ୍ରୋବ୍ଲେମ୍ ଅଛି, ତ୍ରୁଟି ରହିଛି, ଯାହାଦ୍ୱାରା ଆପଣଙ୍କୁ ପଇସାଟି ମିଳିନାହିଁ। ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କର ସବୁ ଠିକ୍ ଅଛି, ତାହେଲେ ଆପଣ ମୁଁ କହୁଛି ମୋର ଚ୍ୟାନେଲରେ ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ଏପ୍ରୁଭ୍ ଲିଷ୍ଟଟି କେମିତି ଡାଉନଲୋଡ୍ କରାଯାଏ ଏବଂ ସେଇଠି ଲିଷ୍ଟରେ ମୁଁ ବର୍ତ୍ତମାନ ଭିଡ଼ିଓଟି କରିଦେଇଛି, ଆପଣ ସେଠି ଯାଇ ଚ୍ୟାନେଲକୁ ଦେଖିପାରିବେ। ତା ସହିତ ମୁଁ କେମିତି ଡିପିଟି ମଧ୍ୟ ଚେକ୍ କରାଯାଏ ତାର ଭିଡ଼ିଓ ମଧ୍ୟ ଦେଇଛି, এই ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବା ପରେ ସେଠି ଯାଇ ଦେଖିପାରିବେ। ତା ସହିତ ଆପଣମାନେ ଯଦି ଆଧାର ସେଟିଂ କେମିତି ଚେକ୍ କରାଯାଏ ତାହାର ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି, এই ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବେ, ଆପଣମାନେ ସେଠି ଯାଇ ଚେକ୍ କରିପାରିବେ। ଯଦି ବି ଆପଣଙ୍କର ଏହି ସ୍କ୍ରିନ୍ରୁ ଆପଣଙ୍କର ଠିକ୍ ଅଛି ତାହେଲେ ଆପଣ ନିହାତି ଭାବେ ପଇସାଟି ମିଳିଯିବ। ଯଦି ବି ଆପଣଙ୍କର ଏଥିରୁ ଗୋଟିଏ ଭୁଲ ଅଛି ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ପଇସାଟି ମିଳିପାରିବ ନାହିଁ। ଭାବୁଛି ଯେ ସୁଭଦ୍ରା ଯୋଜନା ଯେଉଁ ଅଣ୍ଡର ପ୍ରୋସେସ୍ ଷ୍ଟାଟସଟି ବର୍ତ୍ତମାନ ଶୋ କରୁଛି, ଆମକୁ କ'ଣ କରିବା ପାଇଁ ପଡ଼ିବ? ବର୍ତ୍ତମାନ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ, ଆପଣଙ୍କୁ ଜଷ୍ଟ ୱେଟ୍ କରିବା ପାଇଁ ପଡ଼ିବ। ଯେତେବେଳେ ବି ସରକାର ନୂଆ ଘୋଷଣା କରିବେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଅଛି ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ଯାହା କରିବେ ସରକାର ହିଁ ନିଜେ କରିବେ। ବର୍ତ୍ତମାନ ସୁଭଦ୍ରା ଯୋଜନା ଯାଞ୍ଚ ପ୍ରକ୍ରିୟା ଏପର୍ଯ୍ୟନ୍ତ ସରିନାହିଁ କିମ୍ବା ଭେରିଫିକେସନ୍ ସରିନାହିଁ। ବର୍ତ୍ତମାନ ଯାହା ଯାଞ୍ଚ କରାଯାଉଛି ପଞ୍ଚସ୍ତରୀୟ ବ୍ୟବସ୍ଥାରେ ବର୍ତ୍ତମାନ ଯାଞ୍ଚ କରିବାରେ ଲାଗିଛନ୍ତି। ବର୍ତ୍ତମାନ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି ସେମାନଙ୍କର ବର୍ତ୍ତମାନ ଯାଞ୍ଚ କରିବା ସରେ ବର୍ତ୍ତମାନ ଏପ୍ରୁଭ୍ ହୋଇଯିବ, ତେବେ ସୁଭଦ୍ରା ଯୋଜନା ପ୍ରଥମ ଟଙ୍କା ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ।